ନମସ୍କାର ଓଡ଼ିଶାବାସୀମାନେ, ଆଜି ଉତ୍କଳ ଦିବସ। ଯେହେତୁ ଜାଣିଛନ୍ତି ଏଇ ପାଣ୍ଡାମିକ୍ ସିଚୁଏସନ୍ରେ କୌଣସି ପ୍ରକାର ବଡ଼ ଆକାରରେ କୌଣସି ଫଙ୍କସନ୍ ୟା କିଛି ବି ହେଇପାରୁନି। ଆମେ ଏଇଠି ବିଶ୍ୱର ସବୁଠୁ ବଡ଼ ବିଲ୍ଡିଂ ବୁର୍ଜ ଖଲିଫା ତଳେ ଠିଆ ହେଇକିନା ଆଜିର ଉତ୍କଳ ଦିବସ କମେମୋରେଟ୍ କରୁଛୁ। ଓଡ଼ିଶା ଇଜ୍ ସିନୋନିମସ୍ ୱିଥ୍ ଗୁଡ୍ ଫୁଡ୍, ଆଜ୍ ଏଭ୍ରିବଡି ନୋଜ୍ ଦ୍ୟାଟ୍। ସେଇ ଉପଲକ୍ଷେ ମୁଁ ନିଜେ ବରା ଆଳୁଦମ ଆଉ ନାରିସା ପିଠା ବନେଇକି ଆଣିଥିଲି ବୁର୍ଜ ଖଲିଫା ତଳେ। ୱି ହ୍ୟାଡ୍ ସମ୍ ସ୍ମଲ୍ ବାଇଟ୍ସ ଆଣ୍ଡ ଦ ଫିଲିଙ୍ଗସ୍ ଦ୍ୟାଟ୍ ୱି ହ୍ୟାଡ୍ ଇଜ୍ ରିଅଲି ଅମେଜିଂ ଆଣ୍ଡ ମ୍ୟାଜିକାଲ। ଥ୍ୟାଙ୍କ ୟୁ ଭେରି ମଚ୍। ଉତ୍କଳ ଦିବସ ୱାଜ୍ କମେମୋରେଟେଡ୍ ଟୁଡେ ଇନ୍ ଦୁବାଇ ଇନ୍ ଏ ଭେରି ଭେରି ସିମ୍ବଲିକ୍ ମ୍ୟାନର। ବୁର୍ଜ ଖଲିଫା ପୃଥିବୀର ସବୁଥିରୁ ବଡ଼ ବିଲ୍ଡିଂ, ତା ତଳେ ଓଡ଼ିଶାକୁ ମନେ ପକାଇ ବନ୍ଦେ ଉତ୍କଳ ଜନନୀ ଗାଇ ଆଉ ଓଡ଼ିଆ ଫୁଡ୍ ଖାଇ ଆମେ ଆମର ମାତୃଭୂମି କଥା ମନେ ପକାଇଲୁ। ଇଟ୍ସ ଏ ମ୍ୟାଜିକାଲ୍ ଫିଲିଙ୍ଗ, ଇଟ୍ସ ଏ ୱଣ୍ଡରଫୁଲ୍ ଫିଲିଙ୍ଗ।